हेलो ऑल ऑफ यू, वेलकम बैक टू आदर्श क्लासेस। आज आम अर्धवार्षिक परीक्षापी हिस्ट्री आउ जियोग्राफी किसी चार मार्क इम्पोर्टेंट क्वेश्चन डिस्कशन करवा जहाँकि तुम एग्जाम आसवर 90% चान्स अच्छे। तो वीडियो को शेष पर्यटन देखु, चैनल को सब्सक्राइब कर सब्सक्राइब कर पाखे बेल आइकन को क्लिक कर दिंतु। तेज चलतु आज आम इतिहास आउ भूगोल चार मार्क किसी इम्पोर्टेंट क्वेश्चन देखा जहाँकि तुम एग्जाम आसवर चान्स अच्छे। तो तुम भूगोल गणित ओडिया इंग्लीश इम्पोर्टेंट क्वेश्चन वीडियो ऑलरेडी अपलोड हो सारी, जदि देखी ना तेज जल्दी जाकि देखी नियंतु, डिस्क्रिप्शन रे प्लेलिस्ट लिंक दि जाए। तो प्रथम जावा आम हिस्ट्री को, तापर देखा जियोग्राफी। तो इतिहास देख, इतिहास तुम टोटाल 14 इम्पोर्टेंट क्वेश्चन बाहर है कौन कौन। प्रथम हो 1930 मसीहा एप्रिल 9 तारीख में आईन अमान्य आंदोलन में क्यों सब कार्यक्रम ग्रहण करवाई घोषणा कर आईन अमान्य आंदोलन में क्यों सब कार्यक्रम ग्रहण करवाई घोषणा कर कार्यक्रम जाक कौन कौन लिखा है। दुई नंबर क्वेश्चन देख, गांधी इरविन चुक्ति केवे संपादित होता ए भारतीय मानक क्यों सब सुविधा प्रदान कर गांधी इरविन चुक्ति केवे संपादित होता एथिरे भारतीय मानक क्यों सब सुविधा प्रदान कर लिखा जहाँ जहाँ क्वेश्चन दिखाई तार आंसर खोजिक सब लिखि दिखा लिखी प्राक्टिस कर दिखे। अगस्त दान संपर्क लिख, अगस्त दान कौन है से संपर्क लिख। 1919 भारत शासन आईन क्या कहा जाए, 1919 भारत शासन आईन क्या कहा जाए लिख। देख यही क्वेश्चन जाक तुम 4 मार्क आसीपार, 3 मार्क आसीपार, 2 मार्क आसीपार, बुझा पड़ा। से सबूक भल से प्राक्ट कर दे, बुझा पड़ा। 4 मार्क हेल्ले टोटाल लिख, 3 मार्क हेल्ला तार कम लिख, 2 मार्क हेल्ले टोटाल 2 पॉइंट आंसर लिख है। तो 1919 भारत शासन आईन क्या कहुए लिख। 5 नंबर क्वेश्चन देख, असहयोग आंदोलन फलाफल गुड़िक उल्लेख कर, असहयोग आंदोलन फलाफल गुड़िक उल्लेख कर। 6 नंबर क्वेश्चन, द्वितीय गोल टेबल बैठक में क्यों निष्पत्ति गांधीजी को व्यथित करथिला, द्वितीय गोल टेबल बैठक में क्यों निष्पत्ति गांधीजी को व्यथित करथिला। 7 नंबर क्वेश्चन, भारत छाड़ आंदोलन में शहीद लक्ष्मण नायकों भूमिका संपर्क आलोचना कर, भारत छाड़ आंदोलन में शहीद लक्ष्मण नायकों भूमिका संपर्क आलोचना कर। 8 नंबर क्वेश्चन, 1935 भारत शासन आईन रे ओडिशा को स्वतंत्र प्रदेश भाव गठन करने केबे ओ किपरी स्वीकृति प्रदान कर लिख। 9 नंबर क्वेश्चन, ओडिशा रे प्रधानमंत्री हिसाब से हरेकृष्ण महताब कार्यवली वर्णना कर, है हरेकृष्ण महताब कार्यवली वर्णना कर। 10 नंबर क्वेश्चन, स्वतंत्र ओडिशा प्रदेश संपर्क अटली सब कमिटी कौन मतामत दे कहीं कार्यकारी हो पार ना। ओडिशा स्वतंत्र ओडिशा प्रदेश संपर्क अटली सब कमिटी कौन मतामत दे कहीं कार्यकारी हो पार ना लिख है। 11 नंबर क्वेश्चन, ओडिशा रो शिक्षार प्रसार संपर्क एक बरणी प्रदान कर, बुझा पड़ा ना ओडिशा उच्च शिक्षार प्रसार संपर्क एक बरणी प्रदान कर, यही टाइप क्वेश्चन आसपार। उत्कल सम्मिलनी बैठक गुड़िक एक संक्षिप्त सूचना प्रदान कर, उत्कल सम्मिलनी विषय टोटाल पढ़ी दबा, बुझा पड़ा क्वेश्चन आसो उत्कल सम्मिलनी विषय संक्षिप्त सूचना प्रदान कर, ना उत्कल सम्मिलनी बैठक गुड़िक एक संक्षिप्त सूचना प्रदान कर, मानने कौट कौट से बैठक होता प्रत्येक बैठक में कौन कौन निष्पत्ति दिखाला आउ क्या क्या नेतृत्व होता से सब लिख। तापर फिलिप डब कमिटी केबे काहेकि ओ किपरी गठित होता लिख, फिलिप डब कमिटी केबे काहेकि आउ किपरी गठित होता से विषय लिख। लास्ट क्वेश्चन, प्रथम गोल टेबल बैठक में कृष्णचंद्र गजपति उल्लेखनीय कार्य गुड़िक उल्लेख कर, प्रथम गोल टेबल बैठक में कृष्णचंद्र गजपति उल्लेखनीय कार्य गुड़िक उल्लेख कर। तो ये तुम हिस्ट्री इम्पोर्टेंट क्वेश्चन 4 मार्क है, 4 मार्क मैंने बोल नुए 4 मार्क ही आसो ना यहाँ तुम 3 मार्क आसपार, 2 मार्क आसपार, बुझा पड़ा। तो हिस्ट्री देखिले, तापर देखा जियोग्राफी को। वीडियो को ये लाइक करें लाइक कर दिंतु, आ चैनल को सब्सक्राइब करें सब्सक्राइब कर दिंतु।
ଏବେ ଯିବା ଆମେ ଜିଓଗ୍ରାଫିର 4 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ ପ୍ରଥମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନବ ସମ୍ବଳ ସମ୍ବନ୍ଧରେ ଏକ ବିବରଣୀ ଦିଅ। ମାନବ ସମ୍ବଳ ସମ୍ବନ୍ଧରେ ଏକ ବିବରଣୀ ଦିଅ। 2 ନମ୍ବର କ୍ୱେଶ୍ଚିନ୍, ଆନ୍ତର୍ଜାତିକ ସଂସ୍ଥା IUCN ବନ୍ୟଜନ୍ତୁ ସଂରକ୍ଷଣ ପାଇଁ କେଉଁ ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ହେଲା, IUCNଟା ବନ୍ୟଜନ୍ତୁ ସଂରକ୍ଷଣ ପାଇଁ କେଉଁ କେଉଁ ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। 3 ନମ୍ବର କ୍ୱେଶ୍ଚିନ୍, ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ଫଳରେ ବ୍ୟବହାରରେ ଫଳାଫଳ କ'ଣ ଆଉ ଏହାର ନିରାକରଣ କ'ଣ ଉପାୟ ଲୋକ। ନହେଲେ କ୍ୱେଶ୍ଚିନ୍ ଆସିବ, ସମ୍ବଳର ଅତ୍ୟଧିକ ବ୍ୟବହାର ଫଳରେ କ'ଣ କ'ଣ ଅସୁବିଧା ହେଉଛି ଆଉ ତା'ର ନିରାକରଣ କେମିତି, ତା'ର ଉପାୟ ଗୁଡ଼ିକ ଲେଖ। 4 ନମ୍ବର କ୍ୱେଶ୍ଚିନ୍, ଭାରତରେ ଭୂ ସମ୍ବଳ କିପରି ବ୍ୟବହୃତ ହେଉଛି ଲେଖ। ଭାରତରେ ଭୂ ସମ୍ବଳ କିପରି ବ୍ୟବହୃତ ହେଉଛି ଲେଖ। 5 ନମ୍ବର କ୍ୱେଶ୍ଚିନ୍, ଭାରତରେ ଚାରଣ ଆଉ ଗୋଚାରଣ ଭୂମି ସମ୍ବନ୍ଧରେ ଲେଖ। ହେଲା, ୟାର ଆନ୍ସର୍ ଯାକ ତୁମ ବହିରେ ଅଛି, ଖୋଜିକି ଖାତାରେ ଲେଖିଦେବ, ବୁଝା ପଡ଼ିଲା। ଭାରତରେ ଚାରଣ ଆଉ ଗୋଚାରଣ ଭୂମି ସମ୍ବନ୍ଧରେ ଲେଖ। 6 ନମ୍ବର କ୍ୱେଶ୍ଚିନ୍, ଭାରତରେ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି କାହିଁକି। ଭାରତରେ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି କାହିଁକି, ସେହି ବିଷୟରେ 5ଟି ପଏଣ୍ଟ ଲେଖିବ। ହେଲା, ତାପରେ ଭାରତରେ କୃଷ୍ଣକାର୍ପସ ମୃତ୍ତିକାର ବିଶେଷତ୍ୱ ଓ ବିତରଣ ସମ୍ପର୍କରେ ଆଲୋଚନା କର। କୃଷ୍ଣକାର୍ପସ ମୃତ୍ତିକାର ବିଶେଷତ୍ୱ କ'ଣ ରହିଛି ଭାରତରେ ଆଉ ତା'ର ବିତରଣ କେଉଁ କେଉଁ ଜାଗାରେ ସେ ଅଛି, ସେ ବିଷୟରେ ଆଲୋଚନା କର। 8 ନମ୍ବର କ୍ୱେଶ୍ଚିନ୍, ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ। ମୃତ୍ତିକା ଗଠନର ନିୟମ କ'ଣ କ'ଣ ଅଛି ସେହି ବିଷୟରେ ଆଲୋଚନା କରିବ। ପିଟ୍ ଆଉ ଜଳାଭୂମି ମୃତ୍ତିକା ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ପିଟ୍ ଆଉ ଜଳାଭୂମି ମୃତ୍ତିକା ସମ୍ପର୍କରେ ଏକ ବିବରଣୀ ପ୍ରଦାନ କରିବ। ମୃତ୍ତିକା କ୍ଷୟ ରକ୍ଷା କରିବା ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ସରକାରୀ ସ୍ତରରେ କେଉଁ କେଉଁ ପଦକ୍ଷେପ ନିଆଯାଉଛି ସେହି ଯାକ ଉଲ୍ଲେଖ କରିବ। 11 ନମ୍ବର କ୍ୱେଶ୍ଚିନ୍, କ୍ରାନ୍ତୀୟ ଆଦ୍ର ଚିରହରିତ ଅରଣ୍ୟ, ମୌସୁମୀ ଅରଣ୍ୟ, କଣ୍ଟାବୁଦା ଆଉ ଗୁଳ୍ମ ଅରଣ୍ୟର ବିଶେଷତ୍ୱ ଆଉ ବିତରଣ ସମ୍ବନ୍ଧରେ ଆଲୋଚନା କର। ଦେଖ, ଏଇ ଯାକ ତୁମର ଗୋଟିଏ ଗୋଟିଏ ଲଙ୍ଗ୍ କ୍ୱେଶ୍ଚିନ୍, ବୁଝା ପଡ଼ିଲା। କ୍ରାନ୍ତୀୟ ଆଦ୍ର ଚିରହରିତ ଅରଣ୍ୟ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, ମୌସୁମୀ ଅରଣ୍ୟ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, କଣ୍ଟାବୁଦା ଗୁଳ୍ମ ଅରଣ୍ୟ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, 3ଟା ଲଙ୍ଗ୍ କ୍ୱେଶ୍ଚିନ୍କୁ ମିଶାଇକି ମୁଁ ଲେଖିଦେଇଛି। ହେଲା, ସମସ୍ତଙ୍କ ବିଷୟରେ କ'ଣ ଯେ ସମସ୍ତଙ୍କର ବିଶେଷତ୍ୱ ଆଉ ବିତରଣ ସମ୍ବନ୍ଧରେ ଆଲୋଚନା କରିବ, ବୁଝା ପଡ଼ିଲା। ଏଇ ଯାକ ତୁମର 3 ମାର୍କ ଆସିପାରିବ, ନହେଲେ 4 ମାର୍କ ମଧ୍ୟ ଆସିପାରିବ। ସେଇଥିପାଇଁ ଏଇ 3ଟି ଯାକ ଭଲସେ ପ୍ରାକ୍ଟିସ୍ କରିଦେବ। ତାପରେ ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ ବର୍ଗୀକରଣ କରି ଆଲୋଚନା କର। ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ ବର୍ଗୀକରଣ କରାଯାଇଛି ସେହି ବିଷୟରେ ଆଲୋଚନା କରିବ। ବନ୍ୟପ୍ରାଣୀ ସଂରକ୍ଷଣ ବିଷୟରେ ଏକ ବିବରଣୀ ଦିଅ। ବନ୍ୟପ୍ରାଣୀ ସଂରକ୍ଷଣ ବିଷୟରେ ଏକ ବିବରଣୀ ପ୍ରଦାନ କରିବ। 14 ନମ୍ବର କ୍ୱେଶ୍ଚିନ୍, ବହୁମୁଖୀ ନଦୀବନ୍ଧ ଯୋଜନାର ସୁଫଳ ସମ୍ପର୍କରେ ଆଲୋଚନା କର। ବହୁମୁଖୀ ନଦୀବନ୍ଧ ଯୋଜନାର ସୁଫଳ ସମ୍ପର୍କରେ ଆଲୋଚନା କରିବ। 15 ନମ୍ବର କ୍ୱେଶ୍ଚିନ୍, ଭାରତର ନଦୀବନ୍ଧ ଯୋଜନା ଗୁଡ଼ିକ ବିଷୟରେ ଆଲୋଚନା କର। ଭାରତର କେଉଁ କେଉଁ ନଦୀବନ୍ଧ ଯୋଜନା ଅଛି ସେହି ବିଷୟରେ ଆଲୋଚନା କରିବ। ରାଜସ୍ଥାନରେ ବୃଷ୍ଟିଜଳ ଅମଳ ସମ୍ପର୍କରେ ଲେଖ। ରାଜସ୍ଥାନରେ ବୃଷ୍ଟିଜଳ ଅମଳ କିପରି କରାଯାଉଛି ସେହି ବିଷୟରେ ଲେଖିବ। 17 ନମ୍ବର କ୍ୱେଶ୍ଚିନ୍, ଖଣିଜ ପଦାର୍ଥ ଗୁଡ଼ିକର ଭୌତିକ ଗୁଣ ଗୁଡ଼ିକ କ'ଣ କ'ଣ, ଖଣିଜ ପଦାର୍ଥ ଗୁଡ଼ିକର ଭୌତିକ ଗୁଣ କ'ଣ କ'ଣ ସେହି ବିଷୟରେ ଲେଖିବ। ଖଣି ବିପତ୍ତି ସମ୍ବନ୍ଧରେ ଆଲୋଚନା କର। ଖଣି ବିପତ୍ତି କ'ଣ ସେହି ସମ୍ବନ୍ଧରେ ଆଲୋଚନା କରିବ। କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍, ହେଲା, କୋଇଲା ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, ପେଟ୍ରୋଲିୟମ୍ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, ଆଉ ପ୍ରାକୃତିକ ଗ୍ୟାସ୍ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, 3ଟା ଲଙ୍ଗ୍ କ୍ୱେଶ୍ଚିନ୍ ମିଶାଇକି ଦେଇଦେଇଛି। ପ୍ରତ୍ୟେକ ବିଷୟରେ ତୁମର 4 ମାର୍କ ନହେଲେ 3 ମାର୍କର କ୍ୱେଶ୍ଚିନ୍ ଆସିବ। ହେଲା, କୋଇଲା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍ କେମିତି ଆସିବ, ଏହାର ଉତ୍ପତ୍ତି, ହେଲା, କେମିତି ଉତ୍ପତ୍ତି, କେମିତି ସୃଷ୍ଟି ହୋଇଥିଲା, କେମିତି ଉତ୍ପତ୍ତି କରାଯାଉଛି, କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଏଇ ଟାଇପ୍ର ତୁମର ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ। କୋଇଲାର ଅଲଗା ଆସିବ, ପେଟ୍ରୋଲିୟମ୍ର ଅଲଗା ଆସିବ, ଆଉ ପ୍ରାକୃତିକ ଗ୍ୟାସ୍ର ଅଲଗା ଅଲଗା ଆସିବ। ହେଲା, ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଶକ୍ତି ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ କ'ଣ, କେଉଁ କେଉଁ ଉପାୟରେ ଶକ୍ତି ସଂରକ୍ଷଣ କରାଯାଉଛି ସେ ବିଷୟରେ ଲେଖିବ। ଲାଷ୍ଟ, ଭୂତାପୀୟ ଶକ୍ତି କ'ଣ, ଏହାର ଉତ୍ପାଦନ କ୍ଷେତ୍ର ସମ୍ବନ୍ଧରେ ଲେଖ। ଭୂତାପୀୟ ଶକ୍ତି କ'ଣ, ଏହାକୁ କେମିତି ଉତ୍ପାଦନ କରାଯାଉଛି ସେହି ବିଷୟରେ ଲେଖିବ। ଓକେ, ତ ଇଏ ଥିଲା ତୁମର ଇତିହାସ ଆଉ ଭୂଗୋଳର 4 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିରୁ ତୁମର 3 ମାର୍କ ମଧ୍ୟ ଆସିପାରିବ, 2 ମାର୍କ ମଧ୍ୟ ଆସିପାରିବ। ହେଲା, ତ ଆଜିର ଏଇ ଭିଡ଼ିଓରେ ଆମେ
ଇତିହାସ ଆଉ ଜିଓଗ୍ରାଫିର ଚାରି ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଲେ ତୁମର ରାଜନୀତି ବିଜ୍ଞାନ ଆଉ ଇକୋନୋମିକ୍ସର ଅର୍ଥନୀତିରୁ ତୁମର ଚାରି ମାର୍କର କ୍ୱେଶ୍ଚିନ୍ ଆସିବନି, କେବଳ ଭୂଗୋଳ ଆଉ ଇତିହାସର ଚାରି ମାର୍କର କ୍ୱେଶ୍ଚିନ୍ ଆସିବ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଆଉ ତୁମର ଅର୍ଥନୀତି, ଏତିକିର ତୁମର ତିନି ମାର୍କ ଆଉ ଦୁଇ ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା, ଅର୍ଥାତ୍ ତୁମର ସଂକ୍ଷିପ୍ତ ଉତ୍ତରମୂଳକ ହେଲା। ସଂକ୍ଷିପ୍ତ ଉତ୍ତରମୂଳକ ବୁଝା ପଡ଼ିଲା, ପାର୍ଥିବ ଦର୍ଶାଅ, କାରଣ ଦର୍ଶାଅ, ଏଯାକ ଆମେ ଡିସ୍କସନ୍ କରିବା ହେଲା। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।